ଅନୁଗୁଳ ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ। ଅନୁଗୁଳ ବିଧାନସଭା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଛେଣ୍ଡିପଦା ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା। ଆଜି ସକାଳ 10 ଘଟିକା ସମୟରେ ପ୍ରଭୁ ଜଗନ୍ନାଥ ମନ୍ଦିର ଓ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ହଜାର ହଜାର କର୍ମୀଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଆସି ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଭରିଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଅନୁଗୁଳର ବହୁ ନେତା ସାମିଲ ହୋଇଥିଲେ। ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଜିଲ୍ଲା ସଭାପତି ଓବିସି ଦିଲେଶ୍ୱର ପ୍ରଧାନ, ଭକ୍ତି ପ୍ରସାଦ ଦାସ, ମହେଶ ଧଳଙ୍କ ବହୁ କର୍ମୀ ସାମିଲ ହୋଇ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଓ ଯୋଜନା ଉପରେ ଯୋଜନା କରି ହାରିଲୁଟ୍ କରି ବାଟ ମାରଣାକୁ ରାଜ୍ୟ ସାରା ଜାଣିସାରିଲେଣି, କିନ୍ତୁ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚୟ ବିଜୟୀ ହେବ ବୋଲି ପ୍ରତାପ ପ୍ରଧାନ କହିଛନ୍ତି। Bureau report, D news Odisha.